ନିମାପଡ଼ା ମାଟିରେ ପହଞ୍ଚିଛି ଥାଇଲାଣ୍ଡର ସୁନ୍ଦର ଓ ରସାଳ ବରକୋଳି। ଆଇନଜୀବୀ ଦୀପ୍ତିରଞ୍ଜନଙ୍କ ମାର୍ଗ ଅନୁସରଣ କରି ବ୍ଲକର ଦ୍ୱିତୀୟ ଚାଷୀ ଭାବେ ନୂଆସାହିର ଯୁବଚାଷୀ ଦିଲ୍ଲୀପ ବିଶ୍ୱାଳ ନିଜର 50 ଡେସିମିଲ ଜାଗାରେ ଲଗାଇଛନ୍ତି ଏହି ବିଦେଶୀ ପ୍ରଜାତି ବରକୋଳିର 150 ଚାରା। ବିଭିନ୍ନ ପ୍ରକାର ଚାଷର ରୁଚି ରଖୁଥିବା ଦିଲ୍ଲୀପ ଲକଡାଉନ ସମୟରେ ଘରେ ବସି ୟୁଟ୍ୟୁବରୁ ନୂଆ ଚାଷର ଭିଡ଼ିଓ ଦେଖୁଥିବା ବେଳେ ଏଭଳି ବରକୋଳି ଚାଷ ବିଷୟରେ ଜାଣି ଏ ଦିଗରେ ମନ ବଳାଇଲେ। ଦିଲ୍ଲୀପ କହନ୍ତି କୋଲକାତାର ଜଣେ ଏଜେଣ୍ଟଙ୍କ ସହିତ ଯୋଗାଯୋଗ କରି ଏହାର ଚାରା ମଗାଇଥିଲେ। ଲକଡାଉନ ସମୟରେ ସବୁ ଧନ୍ଦା ବନ୍ଦ ହୋଇଯିବା ପରେ ଏଭଳି ଚାଷ ରୋଜଗାର ଦେବ ବୋଲି ବିଶ୍ୱାସ ଜନ୍ମିଥିଲା। ଆଜ୍ଞା ଥାଇଲାଣ୍ଡ ଚାରା ଏଇଟା, ଆଜ୍ଞା ଥାଇଲାଣ୍ଡରୁ ଚାରା ମଗେଇଲା, ତା ମାଧ୍ୟମରେ କାଲକାଟା ଏଜେଣ୍ଟ ମାଧ୍ୟମରେ ଚାରାଟା ଆମେ ମଗେଇଲୁ। 150 ଗଛ ମଗେଇଥିଲି ଫାର୍ଷ୍ଟ, 150 ମଗେଇଲା ପରେ 40-50 ଡିସିମିଲ ଉପରେ ଚାରା ଲଗେଇଥିଲି। କୋଳି ବି ଭଲ ଫଳିଥିଲା, କୋଳି ବି ଭଲ ହୋଇଛି, ବହୁତ ଲୋକ ବି ଦେଖିବା ପାଇଁ ଆସୁଛନ୍ତି କୋଳି। ଲକଡାଉନ ବର୍ଷାଟା ମୋତେ ବହୁତ କ୍ଷୟକ୍ଷତି କରିଦେଲା। ଆଜ୍ଞା ଲକଡାଉନରେ ତ ଆଉ ସବୁ ତ ଧନ୍ଦା ସବୁ ବନ୍ଦ ହୋଇଗଲା, ନିଜର ବିଲ ଥିଲା, କ'ଣ କରିବା ପାଇଁ ଗୋଟେ ମନ ହେଲା, କୋଳି ଚାଷ କଲି ଆଉ। ବାହାର ରାଜ୍ୟରୁ ଆଣିକି ନୂଆ ଆମ ରାଜ୍ୟରେ ଗୋଟେ କ'ଣ କରିବା ପାଇଁ ଗୋଟେ ମନ ବଳିଲା, ଗୋଟେ ନୂଆ କିଛି କରିବା ପାଇଁ ମନରେ ଭାବି କୋଳି ଚାଷ ଆରମ୍ଭ କଲି ଆଉ। କିନ୍ତୁ କୋଳି ଯେଉଁ ପରିମାଣ ଆପଣ ଦେଖୁଛନ୍ତି, କୋଳି ଯେମିତି ଫଳିଛି, ମୋର ଆଶା ଅଛି ଆଉ ଗଛ ମଗେଇଛି, ଯେତିକି ପଇସା ମୁଁ ଲସ୍ କରିଛି ଲସ୍ଟା କ୍ଷତିପୂରଣ ସହିବା ପାଇଁ, ଲସ୍ଟାକୁ ଭରପୁର କରିବା ପାଇଁ ପୁଣି ଆଉ ଗଛ ମଗେଇଛି, ସେଇଟାକୁ ସଫଳ ହେବି ବୋଲି ମୁଁ ଆଶା ରଖିଛି ମନରେ। ଏଠାରେ ଲଗାଯାଇଥିବା ବରକୋଳି ଗଛଗୁଡ଼ିକର ଆକାର ସିନା ଛୋଟ, କିନ୍ତୁ ଫଳରେ ଲଦି ହୋଇଯାଇଥିବା ଦେଖିବାକୁ ମିଳୁଛି। ଫଳଗୁଡ଼ିକର ବୋଝ ସମ୍ଭାଳିବା ପାଇଁ ଗଛରେ ଦିଆଯାଇଛି ବାଉଁଶ ଭାରା। ପ୍ରଥମ ବର୍ଷ ଗୋଟିଏ ଗୋଟିଏ ଗଛରୁ 3-4 କେଜି ଯାଏଁ ଫଳ ଆସିଛି। ଲାଲ ଥାଇ ବରକୋଳି ପ୍ରଜାତିର ଏହି ଗଛ ଥରେ ରୋପଣ ହେଲେ ଏକାଧିକ ବର୍ଷ ଯାଏଁ ଅମଳ ଦେବ। ନୂଆକରି ଏଭଳି ଚାଷ ହୋଇଥିବାରୁ ଓ ଭଲ ଫଳ ଆସିଥିବାରୁ ଗଛଗୁଡ଼ିକର ନିଆଯାଉଛି ସ୍ୱତନ୍ତ୍ର ଯତ୍ନ। ସାର ଔଷଧ ସିଞ୍ଚନ ସହିତ କୁଡ଼ା ଖୋସା କରି ଟେକାଯାଉଛି ହୁଡ଼ା। ଏଭଳି କାମରେ ନିୟୋଜିତ ଥିବା ଦିଲ୍ଲୀପଙ୍କ ପିତା ଗଦାଧର ବିଶ୍ୱାଳ କୁହନ୍ତି ଭଲ ଲାଭ ମିଳିଥାନ୍ତା, କିନ୍ତୁ ଦାଉସା ଥିଲା ଦୈବ। ବର୍ଷାରେ ନଷ୍ଟ ହୋଇନଥିଲେ 2 ପଇସା ହାତକୁ ଆସିଥାନ୍ତା। ପଡ଼ୋଶୀ ଚାଷୀ ରମେଶ ବିଶ୍ୱାଳ କହନ୍ତି ଏହି ଚାଷ ନୂଆ କରି ଦେଖିଲୁ, ଦେଶୀ କୋଳି ଭଳି ଲଦି ହୋଇଛି ଫଳ। ଏଭଳି ଚାଷ ପାଇଁ ଆମର ମଧ୍ୟ ଇଚ୍ଛା ହେଉଛି। ଆଜ୍ଞା, ଏ କୋଳିଟି ବାତଳେ ଟିଭିରେ ଶୁଣିପାରିଲି, ଏହାର ନାଁ ହେଉଛି ଥାଇଲାଣ୍ଡ ବରକୋଳି। ମନ ବହୁତ ଖୁସି ହେଲା ଏବଂ ପୁଅକୁ ପଚାରିଲେ, ପୁଅ କହିଲା ଦେଖିବା ବୁକିଂ କରି ମଗେଇବା ଥାଇଲାଣ୍ଡରୁ। ଅଜସ୍ର ପରିଶ୍ରମ ଗାତ ଖୋଳି ବର୍ଜସ୍ର ପରିଶ୍ରମ କରି ଗଛଟା ମଗେଇକିରି ଆରମ୍ଭ କଲୁ। ଆରମ୍ଭ କରିବା ସେଥିରେ ଗଛଟି ଭଲ ହେଲା, ହେବା ସେତେ ଦୈବ ଦୁର୍ଘଟଣାରେ ଦୈବ ଦାଉସା ଥିଲା, ଦାଇସା ଦେବା ସେଥିରେ ଗଛ ସେଥିରୁ ଅଧେ ଗଛ ଚାଲିଗଲା। ଆଉ ଯୌତୁକ ଗଛ ରହିଲା ତା ସହିତ ବହୁତ ପ୍ରଣାଳୀ ଅବଲମ୍ବନ କରି ଉତ୍ତୀର୍ଣ୍ଣ କଲୁ, କୋଳି ଫଳିଲା ଭଳିଆ ଫଳିଲା, ଲାଭବାନ ହୋଇଥାନ୍ତି ଏବଂ ଯାହା ଅଛି ଏବଂ ହେବା ପାଇଁ ବହୁ ଚେଷ୍ଟା କରୁଛି। ଇଏ କୋଳି ଦେଖିକିରି ଭାରି ଖୁସି ଲାଗୁଛି, କିନ୍ତୁ କ'ଣ ହେବ, ଗଛ ତ ସମ୍ଭାଳିଲାନି, ବର୍ଷା ଖାଇଗଲା, ସବୁ ଯାଇକି ଆସିକିରି ଯେମିତି ଝଡ଼ ବର୍ଷା ଖାଇଗଲା, କିନ୍ତୁ ଯାହା ଅଛି ଏମିତି କୋଳି ଦେଖିବାକୁ ଆମେ କେବେ ପାଇନୁ। ଏ କୋଳି କୋଳି ତାକୁ ଦେଖିକି ଗୋଟେ କରିବାକୁ ପଡ଼ିବ। ଏଇଭଳିଆ ଚାଷ ବର୍ତ୍ତମାନ ଛାଡ଼ିଦେଲେ ଆଉ ଅଲଗା ଚାଷ ଲଙ୍ଗ ଫସଲ ଇଏ ଏହା କଲେ ବର୍ଷେ ଦୁଇ ବର୍ଷ ରହିପକାଇବ, ଏ ସର୍ଟ ଫସଲ କରି ଲାଭ କିଛି ନାହିଁ। ଉପକୂଳରୁ ଉପାନ୍ତ ଯାଏ ଓଡ଼ିଶାରେ କାୟା ବିସ୍ତାର କରୁଛି ନୂଆ ନୂଆ ଚାଷ। ଏଥିପ୍ରତି ସରକାରୀ ପ୍ରୋତ୍ସାହନ ରହିଲେ ଚାଷୀଙ୍କ ଆୟ ବଢ଼ିବା ସହିତ କୃଷି ବିବିଧତା ଦେଖିବାକୁ ମିଳନ୍ତା। ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।